ଭାରତୀୟ ପାଣିପାଗ କେନ୍ଦ୍ରର ସ୍ପେଶାଲ ବୁଲେଟିନ୍ ମୁତାବକ ଏହା ଜଣାପଡ଼ୁଛି ଯେ ବର୍ତ୍ତମାନ ଦକ୍ଷିଣ ଥାଇଲାଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁପାତ ବଳୟ ସୃଷ୍ଟି ହୋଇଛି, ଯାହା ଆଗାମୀ 2 ଦିନ ଭିତରେ ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ। 2 ତାରିଖ ବେଳକୁ ତାହା ବେ ଅଫ୍ ବେଙ୍ଗଲରେ ପ୍ରବେଶ କରି, ବଙ୍ଗୋପସାଗରରେ ପ୍ରବେଶ କରି ଉତ୍ତର ପଶ୍ଚିମ ଦିଗ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେବ ଏବଂ 3 ତାରିଖ ବେଳକୁ ତାହା ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ ଏବଂ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଉପକୂଳ ଆଡ଼କୁ ମୁହେଇବ ଏବଂ 4 ତାରିଖ ଦିନ ସକାଳେ, ସକାଳ ସମୟରେ ତାହା ସ୍ଥଳଭାଗ ଛୁଇଁପାରେ। ଏପର୍ଯ୍ୟନ୍ତ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହେବାର ଦେଖାଦେଇଛି, ତାର ସ୍ୱରୂପ କ'ଣ ରହିବ, ତାର ଗତିପଥ କ'ଣ ହେବ, ତାହା କେତେ ବେଗରେ ଉପକୂଳ ଆଡ଼କୁ ଆସିବ ଏବଂ ପବନର ଘଣ୍ଟା ପ୍ରତି ବେଗ କେତେ ରହିବ ଏବଂ କେଉଁ ସମୟରେ ତାହା ସ୍ଥଳଭାଗ କେଉଁଠାରେ ଛୁଇଁବ, ସେ ସମ୍ପର୍କରେ ଭାରତୀୟ ପାଣିପାଗ କେନ୍ଦ୍ର ସବିଶେଷ ଆକଳନ କରିନାହିଁ। ତେବେ ସତର୍କ ସୂଚନା ସ୍ୱରୂପ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଆମେ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦେଇଛୁ ଯେ ଏହି ଅଞ୍ଚଳ ଗୁଡ଼ିକରେ ପବନର ବେଗ 3 ତାରିଖ ମଧ୍ୟରାତ୍ର ପର ବେଳ, ମଧ୍ୟରାତ୍ର ବେଳକୁ ଘଣ୍ଟାକୁ 70ରୁ 80 କିଲୋମିଟର ହେଇପାରେ, ଯାହାକି gusty wind gusts of 90 kilometre, ଘଣ୍ଟାକୁ 90 କିଲୋମିଟର ହାରରେ ପବନ ବହିବାର ସମ୍ଭାବନା ଦେଖାଦେଇପାରେ। ଏବଂ ସ୍ଥଳଭାଗ ଯେତେ ଛୁଇଁବା ସମ୍ପର୍କରେ ଯାହା ତଥ୍ୟ ଆସିବ ଭାରତୀୟ ପାଣିପାଗ କେନ୍ଦ୍ରରୁ, ତାହା ତତ୍କ୍ଷଣାତ୍ ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟର ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରେସ୍ ମାଧ୍ୟମରେ ଜଣାଇଦେବୁ। ତେବେ ଏହି ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 2 ତାରିଖ ପରଠାରୁ ବର୍ଷା ଆରମ୍ଭ ହେବ ଏବଂ 3 ତାରିଖ 4 ତାରିଖ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି ଏବଂ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ପ୍ରାରମ୍ଭିକ ସୂଚନା ଅନୁସାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ସତର୍କ ରହିବା ପାଇଁ ଜିଲ୍ଲା ବା ରାଜ୍ୟ ରିଲିଫ୍ କମିଶନର ଅଫିସ୍ ତରଫରୁ ଆମେ ଜଣାଇ ଦେଇଛୁ ଏବଂ ପରଦିନ ଆମେ ଉଭୟ କୃଷି ବିଭାଗ ଏବଂ ମତ୍ସ୍ୟ ବିଭାଗକୁ ସତର୍କ କରାଇଥିଲୁ। 2 ତାରିଖ ସକାଳ ସୁଦ୍ଧା ସମୁଦ୍ରରେ ଯେତେ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ଯାଇଛନ୍ତି ଓଡ଼ିଶାର ମତ୍ସ୍ୟଜୀବୀ, ସମସ୍ତଙ୍କୁ ଫେରାଇ ଆଣିବା ପାଇଁ ଆମେ ବିଭାଗକୁ ଉପଦେଶ ଦେଇଥିଲୁ ଏବଂ 1 ତାରିଖ ସନ୍ଧ୍ୟା ପରେ ଆଉ ସମୁଦ୍ର ଭିତରକୁ କେହି ପ୍ରବେଶ ନ କରିବା ପାଇଁ ମଧ୍ୟ ଆମେ ଆଡ଼ଭାଇଜରୀ ଜାରି କରିଛୁ। ଏ ସତର୍କ ସୂଚନାଟିକୁ ମତ୍ସ୍ୟ ସମ୍ପଦ ବିଭାଗ ତାଙ୍କର କ୍ଷେତ୍ର କର୍ମଚାରୀମାନଙ୍କ ମାଧ୍ୟମରେ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ତାଙ୍କର ଯେଉଁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ଫିସ୍ ହାର୍ବର ଅଛି ଏବଂ ସୋସାଇଟି ମାଧ୍ୟମରେ ଜଣାଇ ଦେଇଛନ୍ତି ଏବଂ ସେମାନଙ୍କୁ କୂଳକୁ ଫେରାଇ ଆଣିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ସେହିଭଳି କୃଷି ବିଭାଗ ତରଫରୁ ବର୍ତ୍ତମାନ କୃଷକମାନଙ୍କ ପାଇଁ ଉପଦେଶ ଜାରି କରାଯାଇଛି ଏବଂ ତାଙ୍କର କ୍ଷେତ୍ର କର୍ମଚାରୀମାନଙ୍କ ମାଧ୍ୟମରେ ତଥା ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ବା ମାଇକ୍ ମାଧ୍ୟମରେ ସେମାନେ ପ୍ରଚାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଆମର ଅମଳ ଯୋଗ୍ୟ ଫସଲ ଯାହା ଅଛି, ପାଚିବା ଅବସ୍ଥାରେ ଯାହା ଅଛି, ତାକୁ ଜଲ୍ଦି ସହଳ କାଟି ସେଫ୍ ଜାଗାରେ ତାକୁ ରଖିବା ଏବଂ ଯେଉଁ ହାରଭେଷ୍ଟେଡ଼ କ୍ରପ୍ ଯାହା ଆମର କଟା ଯାଇକି ବର୍ତ୍ତମାନ ଖଳାରେ ବା ଆମ ଘରେ ରଖିଛନ୍ତି ଚାଷୀ ଭାଇମାନେ, ସେମାନେ ତା'ର ଉପଯୁକ୍ତ ଯତ୍ନ ନେବେ ଯେମିତି ସେଗୁଡ଼ିକ ବର୍ଷାରେ ନଷ୍ଟ ନ ହୁଏ। ସେହିଭଳି ଉଦ୍ୟାନ କୃଷି ସମ୍ବନ୍ଧୀୟ ଯେଉଁ ଅଛି କ୍ରପ୍, ତା ପାଇଁ ମଧ୍ୟ କୃଷି ବିଭାଗ ତରଫରୁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଚାଷୀମାନଙ୍କୁ ଉପଦେଶ ଜାରି କରାଯାଇଛି। କୃଷି ବିଭାଗ ଏ ଦିଗରେ ତାଙ୍କର କ୍ଷେତ୍ର କର୍ମଚାରୀମାନଙ୍କ ସହିତ ଆଜି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିଛନ୍ତି। ଆଜି ସନ୍ଧ୍ୟାରେ 5:30 ଘଣ୍ଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ, ରାଜ୍ୟ ରିଲିଫ୍ କମିଶନର ଏବଂ ବିଭାଗୀୟ ସଚିବମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ବିଭାଗକୁ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଅମଳ ହେଇଥିବା ଏବଂ ଅମଳ ହେବାକୁ ଥିବା ସମସ୍ତ ଫସଲକୁ ଚାଷୀ ଭାଇ ଭଉଣୀମାନେ ଯେମିତି ଠିକ୍ ଭାବରେ ତାର ରକ୍ଷଣାବେକ୍ଷଣ କରିପାରିବେ, ସେ ସମ୍ପର୍କରେ ଯାହା କିଛି ଉପଦେଶ ଅଛି ତାକୁ ଯଥାଶୀଘ୍ର ଚାଷୀ ଭାଇ ଭଉଣୀମାନଙ୍କୁ ଜଣାଇ ଦିଆଯିବ ଏବଂ ମାଇକ୍ ମାଧ୍ୟମରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରଚାର କରିବେ। ସେହିଭଳି ମତ୍ସ୍ୟ ସମ୍ପଦ ବିଭାଗକୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ସବୁ ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି ତାଙ୍କର ଖସଡ଼ା ପ୍ରସ୍ତୁତ କରି ସମସ୍ତେ ଯେମିତି ଫେରି ଆସିବେ ସେ ସମ୍ପର୍କରେ ସବୁ ପ୍ରକାର ପ୍ରଚେଷ୍ଟା କରିବେ, ସେ ଦିଗରେ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମତ୍ସ୍ୟ ସମ୍ପଦ ବିଭାଗକୁ ମଧ୍ୟ ଉପଦେଶ ଦେଇଛନ୍ତି। ଆସନ୍ତାକାଲି ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟ relief commissioner, special relief commissioner 2 ଜଣ, ଜିଲ୍ଲାପାଳମାନଙ୍କ, ସମ୍ପୃକ୍ତ ଜିଲ୍ଲାପାଳମାନଙ୍କ ସହିତ ଏବଂ ସମ୍ପୃକ୍ତ ବିଭାଗୀୟ ଶାସନ ସଚିବମାନଙ୍କ ସହିତ ଆଲୋଚନା କରି ଯାହା ଆବଶ୍ୟକୀୟ ପଦକ୍ଷେପ ନିଆଯିବା ଦରକାର ବାତ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ, ସେ ସମସ୍ତ ପଦକ୍ଷେପ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ସେହି କ୍ରମରେ ଆସନ୍ତାକାଲି ସକାଳେ special relief commissioner, ODRAF, NDRF ଏବଂ ଫାୟାର ସର୍ଭିସ୍, ସିଭିଲ୍ ଡିଫେନ୍ସ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବେ ଏବଂ ଆବଶ୍ୟକ ଅନୁସାରେ ଫୋର୍ସ ଡିପ୍ଲୟମେଣ୍ଟ ମଧ୍ୟ କରାଯିବ। ସେହିଭଳି କୃଷି ବିଭାଗ, ଜଳସମ୍ପଦ ବିଭାଗ, ମତ୍ସ୍ୟ ବିଭାଗ, water supply department, both rural water supply ଏବଂ ଅର୍ବାନ୍ ଡେଭଲପ ୱାଟର ସପ୍ଲାଏ, ଶକ୍ତି ବିଭାଗ ଇତ୍ୟାଦି ଏବଂ ନିର୍ମାଣ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଭଳି ବିଭାଗମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ପ୍ରାକ୍ ପ୍ରସ୍ତୁତି ପାଇଁ ଯାହା କିଛି ଆବଶ୍ୟକ ସେ ସମ୍ପର୍କରେ ପଦକ୍ଷେପ ନେବା ପାଇଁ ସମସ୍ତ ବିଭାଗଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ। ବର୍ତ୍ତମାନ ପରେ ଆସନ୍ତାକାଲି ଏଇ ବାତ୍ୟା ସମ୍ପର୍କିତ ଆଉ କିଛି ଡିଟେଲ୍ ସୂଚନା ମିଳିଲା ପରେ ଆମେ ସେ ସମ୍ପର୍କରେ ତାକୁ ଆଖିରେ ରଖି ଆମର ପରବର୍ତ୍ତୀ ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟକ୍ରମକୁ ଆହୁରି ମଧ୍ୟ ତ୍ୱରାନ୍ୱିତ କରିବୁ। ଧନ୍ୟବାଦ।